ଚନ୍ଦ୍ରଯାନ ତିନିର ରୋବୋଟ୍ ପ୍ରଜ୍ଞା ବର୍ତ୍ତମାନ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ବୁଲି ପ୍ରତ୍ୟେକ ଦିନ ଅନେକ ସାରା ତଥ୍ୟ ଦେଉଛି, ଆଉ ଏହାରି ଭିତରେ ପ୍ରଥମ ପ୍ରତିବନ୍ଧକ ପାର କରିଛି ରୋଭର ପ୍ରଜ୍ଞା। ଚନ୍ଦ୍ର ପୃଷ୍ଠରେ ଗବେଷଣା କରୁଥିବା ରୋଭର ପ୍ରଜ୍ଞାନ ପ୍ରଥମ ବାଧାକୁ ସଫଳତାର ସହ ଅତିକ୍ରମ କରିଛି। ମାତ୍ର 3 ମିଟର ଦୂରରେ ଥିବା 4 ମିଟର ବ୍ୟାସ ବିଶିଷ୍ଟ ବିରାଟ ଗାତ ଦେଖିବା ପରେ ରୋଭର ରୁଟ୍ ବଦଳାଇ ଦେଇଛି। ଏନେଇ ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ର ପୃଷ୍ଠରେ ରୋଭରକୁ ଆହୁରି ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଉଛି। ତେବେ ଗତ ରବିବାର ଲ୍ୟାଣ୍ଡରରେ ଲାଗିଥିବା ଚାଷ୍ଟେ ପେଲୋଡ୍ ମଡ୍ୟୁଲ୍ ଡାଟା ପ୍ରଦାନ କରିଛି। ଜହ୍ନର ପୃଷ୍ଠଭୂମି ଏବଂ ଭିତରେ ଥିବା ତାପମାତ୍ରା ମଧ୍ୟରେ କେତେ ଭିନ୍ନତା ରହୁଛି ତାହାର ଟିକ୍ନିକ୍ ତଥ୍ୟ ଦେଇଛି ଲ୍ୟାଣ୍ଡର। ତେବେ ଜହ୍ନର ପୃଷ୍ଠଭୂମିରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ଥିବା ବେଳେ 8 ସେଣ୍ଟିମିଟର ଗଭୀରକୁ ଗଲେ ତାହାର ତାପମାତ୍ରା -10 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଉଛି। ତେବେ ଇସ୍ରୋ ପକ୍ଷରୁ ଏ ନେଇ ଏକ ଗ୍ରାଫ୍ ଜାରି କରାଯାଇଛି। ତେବେ ତାପମାତ୍ରାରେ ଏପରି ପାର୍ଥକ୍ୟ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପୃଥିବୀରେ 2-3 ସେଣ୍ଟିମିଟର ଗଭୀରତାରେ ତାପମାତ୍ରା ଅତି ବେଶୀରେ 2-3 ଡିଗ୍ରୀ ସେଲସିୟସ୍ ଫରକ ଦେଖାଯାଉଥିବା ବେଳେ ଚନ୍ଦ୍ରରେ ଏହା ଢେର ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।